ସହର ଉପକଣ୍ଠରେ ବେଆଇନ ନିର୍ମାଣ ଉପରେ ଚାଲିଲା ସରକାରୀ ମେସିନ୍। ଆଜି କେନ୍ଦୁଝର ସହର ଉପକଣ୍ଠରେ ବେଆଇନ ନିର୍ମାଣକୁ ଭାଙ୍ଗିଛି ପ୍ରଶାସନ। ସହର ମଧ୍ୟରେ ଥିବା ବିଜୁ ପଟ୍ଟନାୟକ ଛକ ନିକଟରେ ଗଢ଼ି ଉଠିଥିବା ବେଆଇନ ଦୋକାନ ଘରଗୁଡ଼ିକୁ ପୌରପାଳିକା ଭାଙ୍ଗିଛି। ଏହି ଦୋକାନ ଘରଗୁଡ଼ିକ ସରକାରୀ ଜମି ଉପରେ ବେଆଇନ ଭାବେ ନିର୍ମାଣ ହୋଇଥିବା ପୌରପାଳିକା ପକ୍ଷରୁ ଜଣାପଡ଼ିଛି। ଏହି ବେଆଇନ ନିର୍ମାଣକୁ ନେଇ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ଆଜି ଏହି ଦୋକାନ ଘରଗୁଡ଼ିକୁ ମେସିନ୍ ଲଗାଇ ପ୍ରଶାସନ ଭାଙ୍ଗିଛି। ଏହି ବେଆଇନ ଘର ଭାଙ୍ଗିଲା ବେଳକୁ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହ ପୌରପାଳିକା ଓ ପୋଲିସ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏଭଳି ପୌରପାଳିକାରେ ଥିବା ବେଆଇନ ନିର୍ମାଣ ଉପରେ ପୌରପାଳିକା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ତୀର୍ଥ ପାର୍ଥଙ୍କ ରିପୋର୍ଟ, ସଶକ୍ତ ନ୍ୟୁଜ୍।